ପାଠ ପଢ଼ିବା ପାଇଁ ହିନସ୍ଥା ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବାରଣ୍ଡାରେ ଗଢ଼ା ହେଉଛି ଦେଶର ଭବିଷ୍ୟତ। ମୟୂରଭଞ୍ଜ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 1 ସୁରୁପାଲିରେ 1960 ମସିହାରେ ନିର୍ମାଣ ହୋଇଥିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ଚିତ୍ର ଦେଖି ଏହାର ଦୁରାବସ୍ଥା ସ୍ପଷ୍ଟ ଜଣାପଡୁଛି। ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହଗୁଡ଼ିକରେ ଛାତ ଫାଟି ଆଁ କରିଛି, ଆଜବେଷ୍ଟ ଭାଙ୍ଗି ଯାଇଛି, ଅଫିସ ଘର ରୋଷେଇ ଘରର ମଧ୍ୟ ସମାନ ଅବସ୍ଥା। କିଛି ବର୍ଷ ଆଗରୁ ଛାତ ଘର ନିର୍ମାଣ ହୋଇଥିଲା, ମାତ୍ର ତାର ଅବସ୍ଥା ମଧ୍ୟ ବେହାଲ। ଛାତର ଛଡ଼ ବାହାରି ଆସିଛି, ସିମେଣ୍ଟ ପଲସ୍ତରା ଭାଙ୍ଗି ଖସି ପଡ଼ୁଛି। ସେହିପରି ବିଦ୍ୟାଳୟର ବାଉଣ୍ଡରୀ ଭାଙ୍ଗି ଯାଇଥିବାରୁ ସ୍କୁଲ ପରିସର ଗୋରୁଗାଈଙ୍କ ଚରାଭୂମି ପାଲଟିଛି। ସେଇ ଆମେ କରୁଛୁ, ଆଉ ବର୍ଷା ପାଣି ସବୁବେଳେ ପଡ଼ୁଛି, ଆଉ ଯାହା କିଛି ଖରାପ ହେଲେ ରୋଷେଇ ଏମାନଙ୍କୁ ଆପଣ ଦୋଷ ଦେବେ, ସେଟା ଆଗରୁ ଟିକେ ମରାମତି କରିଦେଇଥାନ୍ତେ ହେଲେ ଭଲ ହୁଅନ୍ତା। ଆଉ ଆମେ ତ ଖାଲି ନାଁକୁ ଶୁଣୁଛୁ ଯେ ସରକାର ବିଭିନ୍ନ ପ୍ରକାର ଯୋଜନା 5G ଯୋଜନାରେ ସ୍କୁଲକୁ ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦେଉଛନ୍ତି, ଘର କରିଦେଉଛନ୍ତି, ଆଜି ଦୋଳି ଖେଳ ବିଭିନ୍ନ ପ୍ରକାର, କିନ୍ତୁ ଦେଖନ୍ତୁ ଏଠି ପିଲାମାନେ ବାହାରେ ବସିକି ପାଠ ପଢ଼ୁଛନ୍ତି। ସ୍କୁଲ ଅବସ୍ଥା ଦେଖନ୍ତୁ, ଯେଉଁ ସ୍କୁଲରେ ଛାତ ପଡ଼ିଯାଇଛି, କାନ୍ଥ ଭାଙ୍ଗିକି ପଡ଼ିଯାଉଛି, କେଉଁ ଅବସ୍ଥାରେ ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। ସ୍କୁଲର ବାଉଣ୍ଡ୍ରି ନାହିଁ, ମାନେ ଦେଖିକି ଦୁଃଖ ଲାଗୁଛି। ଯଦି ସରକାର ସ୍କୁଲ ପ୍ରତି ଦୃଷ୍ଟି ଦିଅନ୍ତେ ତାହେଲେ ଭଲ ହୁଅନ୍ତା, ଛୁଆଗୁଡ଼ା ଭଲ ଭାବରେ ବସିକି ପାଠ ପଢ଼ନ୍ତେ। ଆମର ନା ସ୍କୁଲର କାନ୍ଥ ଖସିକି ଭାଙ୍ଗି ପଡ଼ିଲାଣି, ଛାତ ସିଲିଂ ପଡ଼ିଗଲାଣି, ସେଇ ଭିତରେ ଛୁଆମାନେ ପାଠ ପଢ଼ୁଛନ୍ତି। ଭଗବାନ ନ କରନ୍ତୁ କୌଣସି ଦୁର୍ଘଟଣା ଯଦି ଘଟିଯାଏ ସେଥିପାଇଁ କିଏ ଦାୟୀ ହେବ, ନା ଟିଚର, ନା ଗ୍ରାମବାସୀ, ନା ପ୍ରଶାସନ। ସେଥିପାଇଁ ମୋର ଦାବି, ଜଲ୍ଦିରୁ ଜଲ୍ଦି ଯଦି ଏହାର କିଛି ସମାଧାନ କରାଯାଏ ତାହେଲେ ଛୁଆମାନେ ଖୁସିରେ ପାଠ ପଢ଼ନ୍ତେ। ଦୀର୍ଘ ବର୍ଷ ହେବ ଶିକ୍ଷକ ଭିତ୍ତିଭୂମି ସମସ୍ୟା ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବ୍ୟାହତ ହେଉଛି। ଏପଟେ ବିଦ୍ୟାଳୟର ଦୁରାବସ୍ଥା ଯୋଗୁଁ ଦିନକୁ ଦିନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମିବାରେ ଲାଗିଛି। ରୋଷେଇ ଘରର ଆଜବେଷ୍ଟ ସବୁ ପାଇଁ ପଡ଼ୁଛି, ମାନେ ଏମିତିକି ଯେ ଅଫିସ ଗୁଡ଼ା ବି ପାଇଁ ପଡ଼ିଛି, ଯାହା ବି ହଉ ଆଲମାରି ଫ୍ରିଜ୍ରେ ସବୁ ରେକର୍ଡ଼ ପତ୍ର ରଖିକିରି ଆମେ ସୁରକ୍ଷିତରେ ରଖିଛୁ, କିନ୍ତୁ ନହେଲେ ଘର ଚାରିଆଡ଼େ ପାଇଁ ପଡ଼ୁଛି। ଆଉ ମୁଁ ତ ବି ଅଫିସ୍କୁ ବି ଲେଖିକିରି ଜଣାଇଦେଇଛି, ସବ୍ କଲେକ୍ଟରକୁ ବି ମୁଁ ଲିଖିତ ଆକାରରେ ଦେଇଦେଇଛି, ତେଣୁ ତା'ର ବ୍ୟବସ୍ଥା ଯଦି ବାଉଣ୍ଡରି ବି ନାହିଁ, ଛୁଆମାନେ ଏପଟେ ସେପଟେ ବି ହେଉଛନ୍ତି, ମାନେ ସୁରକ୍ଷିତ ରଖାଯାଇପାରୁନାହିଁ। ମୁଁ ଆସିକି ଦେଖିଲି ଯେ ବହୁତ ମାନେ ଅବ୍ୟବସ୍ଥାରେ ପଡ଼ିଛି ଆମର ବିଦ୍ୟାଳୟ। ଛୁଆମାନେ ଆମର ପିଣ୍ଡାରେ ବସିକିରି ପାଠ ପଢ଼ୁଛନ୍ତି, ରୋଷେଇ ଘର ବି ନାହିଁ, ସବୁ ରୁମ୍ରେ ଆମର ପାଣି ଗଳୁଛି। ଆମେ ଚାହୁଁଛୁ ଯେ ଆମେ କିଛି ଆମର ଯଦି ସରକାରଙ୍କ ତରଫରୁ ଆମର କିଛି ସୁବିଧା ଆମର ହୋଇପାରନ୍ତା, ଆମ ସ୍କୁଲକୁ ଅଧିକ ଛୁଆ ବି ଆସନ୍ତେ। ତେବେ ସ୍କୁଲର ଅବସ୍ଥା କେବେ ଦୂର ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା କେବେ ସୁଧୁରୁଛି ଏବଂ କେବେ ଶିକ୍ଷା ବିଭାଗର ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।